ପୁଣି ମିଶନ ଶକ୍ତି ମହିଳାଙ୍କୁ ପ୍ରୋତ୍ସାହନ ପ୍ରତି ମିଲ୍ ପିଛା ଅଧିକ 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ପ୍ରୋତ୍ସାହନ ମିଳିଛି। ଲକଡାଉନ ସମୟରେ 1 କୋଟିରୁ ମିଲ୍ ଯୋଗାଉଛନ୍ତି ଏସ୍ଏଚ୍ଜି ମହିଳା, ଯେହେତୁ ଏମାନଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମିଶନ ଶକ୍ତି ମହିଳାଙ୍କୁ, ସେଇଥିପାଇଁ ବର୍ତ୍ତମାନ ପ୍ରୋତ୍ସାହନ ରାଶି ମିଳିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବେ ଆପଣ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲେ ମିଶନ ଶକ୍ତି ମହିଳାଙ୍କୁ ପ୍ରୋତ୍ସାହନ ରାଶି ମିଳିଛି, କାରଣ ସେମାନଙ୍କର ଗୋଟିଏ ଭୂମିକା ରହୁଛି ବର୍ତ୍ତମାନର ସ୍ଥିତିରେ ସେମାନେ ଯେଉଁଭଳି ଭାବେ ନିଜର ଦାୟିତ୍ୱ ନିଭାଉଛନ୍ତି ଏହାକୁ ଦୃଷ୍ଟିରେ ରଖାଯାଇ ଏଭଳି ଏକ ପ୍ରୋତ୍ସାହନ ରାଶି ତାଙ୍କୁ ଦିଆଯାଇଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯୋଉ ଲକଡାଉନ ସମୟରେ ରାଜ୍ୟ ସରକାର ଗୋଟେ ବଡ ନିଷ୍ପତ୍ତି ନେଇଥିଲେ, ପଞ୍ଚାୟତ ସ୍ତର ହୁଅନ୍ତୁ ବା ରାଜ୍ୟ ବାହାର ଶ୍ରମିକ ଯୋଉମାନେ ଫସିକି ରହିଥିଲେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା କଥା, ଏବଂ ଏଥିରେ ସବୁଠୁ ବଡ ଭୂମିକା ନେଇଛନ୍ତି ମିଶନ ଶକ୍ତିର ସଦସ୍ୟମାନେ। ଏବଂ ମିଶନ ଶକ୍ତି ସଦସ୍ୟ ବା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ ବା ମା ମାନେ ସେମାନେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ମିଶନ ଶକ୍ତି ବିଭାଗର ଯିଏ ଅଛନ୍ତି ଅଧିକାରୀ ସେ ମଧ୍ୟ ସୁଜାତା କାର୍ତ୍ତିକେୟନ୍ ମଧ୍ୟ ଧନ୍ୟବାଦ ଦେଇଥିଲେ। ମା ମାନଙ୍କର ଅନେକ ଭୂମିକା ରହିଛି, ସେମାନେ ଦାୟିତ୍ୱ ନିର୍ବାହ କରନ୍ତି ଏକଥା ମଧ୍ୟ ଅପିଲ କରିଥିଲେ। ଏବଂ ଯାହା ସୂଚନା ରହିଛି ପାଖାପାଖି 1 କୋଟିରୁ ଅଧିକ ମିଲ୍ ସେମାନେ ଯୋଗାଇ ସାରିଲେଣି, ଏଇ ଲକଡାଉନ ସମୟରେ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦେଇ ସାରିଲେଣି, ଅସହାୟ ମାନଙ୍କୁ ଯୋଉମାନେ ଫସିକି ଅଛନ୍ତି ସେମାନଙ୍କୁ। ତେଣୁ ସରକାର ଚିନ୍ତା କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ପ୍ରତି ମିଲ୍ ପିଛା ସେମାନଙ୍କୁ 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ। ତା ଦ୍ୱାରା ସେମାନଙ୍କର ମନୋବଳ ବଢିବ, ସେମାନେ ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି କିଛି ବି ଭରଣା ହେଇପାରିବ, ତେଣୁ ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ତାଙ୍କ ମନୋବଳ ବଢାଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏବଂ 2 କୋଟିରୁ ଅଧିକ ମିଲ୍ ଯୋଉ ଯୋଗାଯାଇଛି ପାଖାପାଖି 2 ଟଙ୍କା ହିସାବରେ ସରକାର ସେମାନଙ୍କୁ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସେ ଅର୍ଥ ଭରଣା କରାଯିବ। ତା ସହିତ ସରକାର ଗୁରୁତ୍ୱ ଦେଇଛନ୍ତି ଏସ୍ଏଚ୍ଜି ମାନଙ୍କୁ ଋଣ ସହାୟତା କିଭଳି ବୃଦ୍ଧି ପାଇବ, କାରଣ ସେମାନଙ୍କର ଯୋଉ କାର୍ଯ୍ୟ ରହିଥିଲା ଅନେକ ଜାଗାରେ ମାସ୍କ ସେମାନେ ତିଆରି କରୁଛନ୍ତି, ଲୋକମାନଙ୍କୁ ଯୋଗାଉଛନ୍ତି ଏବଂ ରନ୍ଧା ଖାଦ୍ୟ ଯୋଗାଉଛନ୍ତି, ସେସବୁ ପାଇଁ ସେମାନଙ୍କୁ ଋଣ ଯେତିକି ଦରକାର ବ୍ୟାଙ୍କ ସହାୟତାରେ ସେମାନଙ୍କୁ ଋଣ ରାଶିକୁ ବୃଦ୍ଧି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଭାବେ ପ୍ରଶାନ୍ତି, ଇଏ ଗୋଟେ ବଢିଆ, ଆମେ ଯଦି କହିବା ସେମାନଙ୍କର ମନୋବଳ ତ ଦୃଢ଼ ହେବ, କାରଣ ଯେଉଁଭଳି ଭାବରେ କରୋନା ସ୍ଥିତିରେ ନିଜକୁ ନିଜର ଜୀବନକୁ ସେମାନେ ଖାତିର କରୁନାହାନ୍ତି, ବାହାରେ ମଧ୍ୟ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଖାଦ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଯେଉଁମାନେ ରହିଛନ୍ତି ଗରିବ କଥା କୁହନ୍ତୁ, ନିରାଶ୍ର ଲୋକମାନଙ୍କ କଥା କୁହନ୍ତୁ, ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ପ୍ରୋତ୍ସାହନ ରାଶି ବର୍ତ୍ତମାନ ଯୋଗାଇ ଦିଆଯାଉଛି ଯାହାଦ୍ୱାରା କି ସେମାନଙ୍କର କାର୍ଯ୍ୟଦକ୍ଷତା ଆଉ ଟିକେ ବଢ଼ିଯିବ ଏବଂ ମନରେ ଗୋଟେ ତାଙ୍କର ଦୃଢ଼ ଇଚ୍ଛା ମଧ୍ୟ ଆଗକୁ ଆସିଯିବ, ଆଗକୁ ମଧ୍ୟ ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ରହିଛି, ତେଣୁ ସମସ୍ତେ ଯେହେତୁ ଆମେ ସହଯୋଗର ହାତ ବଢ଼ାଉଛୁ ତା ସହିତ ସେମାନଙ୍କର ମଧ୍ୟ ଗୋଟେ ଯେଉଁ ଦାୟିତ୍ୱ ରହିଛି ଗୋଟେ ଅବଦାନ ମଧ୍ୟ ଆମେ କହିପାରିବା, ତାହା ମଧ୍ୟ ନିହାତି ଗୋଟେ ପ୍ରଶଂସନୀୟ। ପ୍ରଶାନ୍ତ,